କୋଉଠି ବାଜିଗଲା? କୋଉଠି ବାଜିଗଲା ବାବା? ସେଇଟା ବାଜିଗଲା। ଓ କିଛି ହଉ ଠିକ୍ ଅଛି, ଚାଲ ଉପରକୁ ଯିବା, ଚାଲ ଛାତକୁ ଯିବା। ଛାତ ଉପରକୁ ଯିବା। ମାମା ଓପନ୍ କରିଦो। ସ୍ଲୋଲି। ହଁ ମୁଁ ନେଉଛି, ମୁଁ ଜୋତା ନେଉଛି। ନା ସେପଟେ ନୁହେଁ, ଉପରକୁ ଯିବା। କଳା ହେଇଯାଇଛି ଏଇଟା, ତାକୁ ଧରା ନା, ତାକୁ ଗୋଟେ ହାତକୁ ଧରିଗଲା। ଚାଲ ମୁଁ ଯାଉଛି, ଚାଲ ଚାଲ ଚାଲ, ତମେ ଉପରକୁ ଚାଲ। ହଁ ମୁଁ ଆସୁଛି। Nana. Bye. କଣ କରୁଛ? ନା ପକାନ୍ତିନି, ନା ପକାନ୍ତିନି, ତାପରେ ପକେଇବନି। ମାମାକୁ ପକେଇ ଦିଅ, ମାମାକୁ ପକେଇ ଦିଅ। ବାବାଙ୍କୁ ଦେଇଦିଅ, ତମେ ପକାନି ବାବାଙ୍କୁ। କେତେଟା ଦେଲଣି ତମେ? ନା ଗୋଟେ ଦେଲ। ସେ ବାବାଙ୍କୁ ଡାକିଦେଲ, ଡାକିଦିଅ। କେମିତି ଡାକୁଥିଲ? କେମିତି ବାବାଙ୍କୁ ଡାକୁଥିଲ? ଯାଅନି, ସେପଟକୁ ଯାଅନି, ଏପଟକୁ ଆସ, ସେଠିକି ପଳେଇବ। ନା ନା ସେମିତି ପକାଇନି, ଏ କ'ଣ ବେଟ୍ ବନେଇଛି, ବଲ୍ ପକାଉଛ ତମେ ଏମିତି ହେଇକି। ନା ଆରେ ନାଇଁ, ସେ ଗନ୍ଧିଆ ଗାଜା। ତମେ ହ୍ୟାଣ୍ଡକୁ ଦେଖିଲ, ରାଇଟ୍ ହ୍ୟାଣ୍ଡକୁ ଦେଖିଲ କେମିତି କଳା ପଡ଼ିଯାଇଛି। ଦେଖନ୍ ରାଇଟ୍ ହ୍ୟାଣ୍ଡ କେମିତି କଳା ପଡ଼ିଯାଇଛି, ଦେଖିଲ ହ୍ୟାଣ୍ଡ ଦେଖିଲ, କଳା ପଡ଼ିଯାଇଛି ନା, କଳା ପଡ଼ିଯାଇଛି। ପକାନା ସେଠି, ଆଣ୍ଟି ଆସିକି ଗାଳି କରିବେ, ପକାନା।
तुम इकुल जीव ना इकुल कौन कर इकुल रे जाइकी हाँ इकुल जाई कौन कर कौन कर तुम ସ୍କୁଲ ଯିବ ହଁ ଯାଇକି ସେଠି କ'ଣ କରିବ ଗୋଟେ ଖେଳିବାରେ ବ୍ୟସ୍ତ ताकू धरनी आस मामा पाखु आस जीवा आ आसे आ पळे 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 एबे पळेबा हाँ एबे पळेबा तळुकू पळेबा हौ चल कौन करुछ सेठी कौन करुछ डब्बा भितर पुरेई देल हौ रख दियो गिगी डब्बा रख दियो रख दिया आस पड़गला